ବନ ବିଭାଗକୁ ଚକମା ଦେଲା ନରହନ୍ତା ଦନ୍ତା। ପୁରୀ ଜିଲ୍ଲାର ଡେଲାଙ୍ଗ ବଳଙ୍ଗା ଏବଂ ପିପିଲିରେ ଆତଙ୍କ ଖେଳାଇଥିବା ହାତୀ ଏବେ ପିପିଲି ଜଟଣୀ ରୋଡ଼ରେ କଣ୍ଟିଠାରେ ଦୟାନଦୀ ପାର ହୋଇଛି। ଘନ କୁହୁଡ଼ି ଥିବାରୁ ଦନ୍ତାର କୌଣସି ଖୋଜ ଖବର ପାଉନି ବନ ବିଭାଗ। ତଥାପି ବନ ବିଭାଗ କର୍ମଚାରୀମାନେ ହାତୀର ସନ୍ଧାନରେ ରହିଛନ୍ତି। କୁହୁଡ଼ି କମିଲେ ହାତୀକୁ ଚନ୍ଦକା ଅଭିମୁଖେ ଘୋଡ଼ାଇବେ ବୋଲି ଜଣାପଡ଼ିଛି। ଏହି ଦନ୍ତା ଆକ୍ରମଣରେ ଯାଇଛି 4 ଜଣଙ୍କ ଜୀବନ, 5 ଜଣ ଆହତ ହୋଇଛନ୍ତି। ଘଟଣା ପରେ ପିପିଲିର 16 ୱାର୍ଡକୁ ସିଲ୍ କରିଛି ବନ ବିଭାଗ। ଲୋକଙ୍କ ସୁରକ୍ଷା ପାଇଁ ବିଦ୍ୟୁତ୍ ବିଭାଗ ବିଦ୍ୟୁତ୍ କାଟ କରିଛି। ଲୋକଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ କର୍ମଚାରୀମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ କିଭଳି କାର୍ଯ୍ୟ କରୁଛନ୍ତି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ। ନର୍ମାଲି ତ ଆପଣଙ୍କର ଟିକେ ସନ୍ଦେହ ଆସିଲେ ମୁଭମେଣ୍ଟ କରେ, ତେଣୁ ନର୍ମାଲି ସେ ଯେଉଁଠୁ ଯାଇଥାଏ ସେଇ ଏରିଆକୁ ଫେରିବା ପାଇଁ ସେ ଚେଷ୍ଟା କରେ। ସେଥିପାଇଁ ଆମେ ଆଶା କରୁଥିଲୁ ସେ ପଶ୍ଚିମ ଦିଗରେ ଯିବ ବୋଲି, କିନ୍ତୁ ଆପଣଙ୍କର ସେଇ ଆମର ଯାହାଟା ଥିଲା ପ୍ଲାନ୍ ଯୋଜନା ଅନୁସାରେ ସେ ସେଇ ଦିଗରେ ମୁଭମେଣ୍ଟ କରି ଆପଣଙ୍କର ପିପିଲି ପାସ୍ କରିଗଲାଣି ଏବଂ ସେ ଡେଲାଙ୍ଗ ପଟକୁ ସେ ତା'ର ମୁଭମେଣ୍ଟ କଲାଣି। ଯେଉଁ ହାତୀ ଯେଉଁ ତା'ର ଯେଉଁ ରୁଟ୍ରେ ଆସିଥିଲା, ବର୍ତ୍ତମାନ ସନ୍ଧ୍ୟା 9 ବେଳକୁ ପିପିଲି ଯେଉଁ ଟାଉନ୍ ପାଖରେ ଥିଲା ବର୍ତ୍ତମାନ କ୍ରସ୍ କରିସାରିଛି ଏବଂ ରାତି 11 ପାଖାପାଖି ପିପିଲି ଠାରୁ 2 କିଲୋମିଟର ଦୂରରେ ଅଛି। ତା'ର ଯେଉଁ ରାସ୍ତା ହେଉଛି ଜଟଣୀ ନେଇଥିଲା, ତା ରାସ୍ତା ପୁଣି ଡାଇଭର୍ଟ କରିକି ଯେଉଁ ପୁରୁଣା ଯେଉଁ ପାଥ ଥିଲା ସେ ପାଥରେ ଆସୁଛି। ଦୀର୍ଘ 2 ଦିନ ଧରି ଦନ୍ତା ହାତୀ ତା'ର ତାଣ୍ଡବ ରଚାଇଥିବା ବେଳେ ଏବେ ଜଙ୍ଗଲ ମୁହାଁ ହୋଇଛି ବା ଯେଉଁ ସ୍ଥାନରୁ ସେ ଆସିଥିଲା ସେହି ସ୍ଥାନକୁ ଯାଉଛି। ତେବେ ବନ ବିଭାଗ ପକ୍ଷରୁ ଯଦି କହିବା ତୀକ୍ଷ୍ଣ ନଜର ରଖାଯାଇ ହାତୀକି ଘୋଡ଼ାଇବା ପାଇଁ ଉଦ୍ୟମ କରାଯାଉଛି। ଆମ ସହିତ ଅଛନ୍ତି ପୁରୀ ଖୋର୍ଦ୍ଧା DFO, ଆସନ୍ତୁ ଆଲୋଚନା କରିବା। ସାର୍, ଯେଉଁ ବ୍ୟବସ୍ଥା କରାଯାଉଛି କିଭଳି କରାଯାଉଛି? ହାତୀ ନର୍ମାଲି ଯେହେତୁ ସେ କାଲି ତା'ର ଯେଉଁ ନର୍ମାଲ ଜାଗାରୁ ଆସିଥିଲା ଏପଟକୁ, ଆଉ କିଛି ମାନେ ଲୋକଙ୍କର ଅବରୋଧ ପାଇଁ ସେ ବାଟବଣା ହେଇକରି ପଳେଇ ଆସିଥିଲା ଆପଣଙ୍କର ବଳଙ୍ଗା ଏରିଆକୁ। ଯେହେତୁ ସନ୍ଦେହ ହେଲେ ସେ ନିଶ୍ଚିତ ଭାବରେ ତା'ର ଏରିଆକୁ ଫେରିବା ପାଇଁ ଚେଷ୍ଟା କରିବ, ସେଇ ଆଶାରେ ଆମେ ତାକୁ ପଶ୍ଚିମ ଦିଗକୁ ଘୋଡ଼େଇବାର ଆରମ୍ଭ କରିଥିଲୁ ଏବଂ ସେ ବହୁତ ସ୍ପିଡ଼ଲି କ୍ଷିପ୍ର ଗତିରେ ମଧ୍ୟ ତା'ର ଡେଷ୍ଟିନେସନ୍ ଆଡ଼ିକି ମୁହାଁ ହେଉଛି, ଯାହାଫଳରେ ବର୍ତ୍ତମାନ ସେ ପିପିଲି କ୍ରସ୍ କରିସାରିଲାଣି ଏବଂ ଆପଣଙ୍କର ଡେଲାଙ୍ଗ ରାସ୍ତା ସେ ଧରିଲାଣି। ଉମକା PRF ଆଉ ଆମର ଯେଉଁ ଅଛି ବରୁଣେଇ ସେପଟ ଡାଇରେକ୍ସନ୍ରେ ତାକୁ ଆମେ ଡ୍ରାଇଭ୍ କରିଦେଉ। ନର୍ମାଲି ହାତୀଟା ଯେଉଁପଟୁ ଆସିଥାଏ ସେଇପଟେ ସେ ଯିବାକୁ ଚାହେଁ, ତେଣୁ ସେଇ ଡାଇରେକ୍ସନ୍ଟାକୁ ଆମେ କ୍ଲିଅର୍ ରଖିଲେ ଟିକେ ପଛଆଡ଼ୁ ପୁଶ୍ କଲେ ସେ ପଳାଏ।